ଆମେ ଆସି କୁସୁମାପାରୁ ପହଞ୍ଚିଗଲେ। ଏଇଟା କୁସୁମାପାର ମେନ୍ ଗେଟ୍, ପାର୍କିଂ ଯେଉଁ ପାଇଁ ଟିକେ ସୁବିଧା ନାହିଁ, ଲୋକବାକ ଆସିଲା ବେଳକୁ ପାର୍କ କରିବେ, ପାର୍କିଂ କରିବା ପାଇଁ ଗାଡ଼ି ମୋଟର ସବୁ ଅସୁବିଧା ହେଉଛି। ଭିତରକୁ ଯିବା ପାଇଁ ହେଲେ ଟିକେଟ୍ କାଟି ଯିବାକୁ ପଡ଼ିବ, ଜଣକ ପିଛା 30 ଟଙ୍କା ଲେଖା। ଏଇଟା ଟିକେଟ୍ କାଉଣ୍ଟର ଦେଖନ୍ତୁ, ଏଠି ଟିକେଟ୍ କାଟିକି ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ ଏଇଟା ହେଉଛି କୁସୁମାର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଏବଂ ସାଇଡ଼୍ରେ ପୁଲ୍ ଅଛି ଏବଂ ବୋଟିଂର ସୁବିଧା ମଧ୍ୟ ଅଛି। ଦେଖନ୍ତୁ ବୋଟିଂର ସୁବିଧା। ମା ସରସ୍ୱତୀ ମାତାଙ୍କ ମୂର୍ତ୍ତି ବି ଏଠି ଅଛି ଦେଖନ୍ତୁ। ଲୋକମାନେ ବୋଟିଂ କରିବା ପାଇଁ ଆସୁଛନ୍ତି ଦେଖନ୍ତୁ, ଲୋକମାନେ ସେପଟରୁ ଯାଇକି ବୋଟିଂ କରିକି ବୁଲିକି ଆସୁଛନ୍ତି। ଏଇଠି ଟିକେଟ୍ କାଟିକି ଆପଣଙ୍କୁ ବୋଟିଂ କରିବାକୁ ପଡ଼ିବ। କୁସୁମାରେ ବୋଟିଂ ସୁବିଧା ଅଛି ଦେଖନ୍ତୁ, କୁସୁମାରେ କେମିତି ବୋଟିଂ ଚାଲିଛି। ବୋଟିଂ କରିପାରିବେ ଏଠାକୁ ଆସନ୍ତୁ, ବୋଟିଂ କରନ୍ତୁ। ଦେଖନ୍ତୁ କେତେ ବଡ଼ ପାର୍କ ଦେଖନ୍ତୁ, ପାଖାପାଖି ଯେଉଁ ଜଳ ଯେଉଁ ପୋଲ୍ କରାଯାଇଛି ପାଖାପାଖି 4-5 ଏକର ଜମିରେ କରାଯାଇଛି। ଦେଖନ୍ତୁ କେତେ ବଡ଼ ପୋଲ୍ ଷ୍ଟାର୍ଟିଂ ସେଇପଟେ। ଦେଖନ୍ତୁ ପାଖାପାଖି କମ୍ ଲୋକ ଅଛନ୍ତି, କୋଭିଡ ସମୟରେ ବି କମ୍ ଲୋକ ଅଛନ୍ତି, ଆଗରୁ ଯେମିତି ଭିଡ଼ ହୁଏ ସେମିତି ଭିଡ଼ ନାହିଁ, କାହିଁକିନା କୋଭିଡ ସମୟ। ଦେଖନ୍ତୁ କପଲ ବି ମଧ୍ୟ ଏଠି ଚାଲିଛନ୍ତି, ରାତିରେ ଆସିଲେ ସବୁ ମଜା ନେଇପାରିବେ। କୁସୁମାରେ ଭାଇ ଏଇଟା ଗୋଟେ ଜିନିଷ ତମକୁ ଦେଖିବାକୁ ମିଳିବ, କପଲ ଏଠି ଅଧିକା, ଗର୍ଲଫ୍ରେଣ୍ଡ ନେଇକି ଆସନ୍ତୁ ଏନ୍ଜୟ କରି ଯାଆନ୍ତୁ। କୁସୁମାରେ ଥିବା ୱାଲ୍କୁ ଦେଖନ୍ତୁ, ଏଇ ୱାଲ୍ରେ କେମିତି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ବୁଦ୍ଧଦେବଙ୍କ ସବୁ ମୂର୍ତ୍ତି ଲଗାଯାଇଛି।
ତାଙ୍କ ଶିକ୍ଷା କେମିତି ଥିଲା, ସେ କ'ଣ କରୁଥିଲେ, ତା ବିଷୟରେ ସବୁ ଏଠି ବର୍ଣ୍ଣନା କରାଯାଇଛି। ଚିତ୍ର ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ତାଙ୍କର ପୁରା ଜୀବନଶୈଳୀ ଗୁଡ଼ି ବର୍ଣ୍ଣନା କରାଯାଇଛି। ଲୋକମାନେ ଦେଖନ୍ତୁ କେମିତି ବୋଟିଂର ମଜା ନେଉଛନ୍ତି। ସେପଟ ସାଇଡ଼ରେ ଥିଲା କୁସୁମାର ପଣ୍ଡ, ଯେଇଟା ହେଉଛି ପୋଖରୀ, କୁସୁମା ପୋଖରୀ ପାଇଁ ଫେମସ୍ ଅଛି। ଏବେ କୁସୁମାର ପାର୍କ ଆପଣଙ୍କୁ ମୁଁ ବୁଲି ବୁଲି ଦେଖାଉଛି। ପରିବେଶ ଭଲ, ସଫା ସୁତୁରା ଅଛି। ଏଠିକାର ପ୍ରଶାସନ ଏହାର ଭଲ ଯତ୍ନ ନେଉଛି। ପିଲାମାନେ ଦେଖନ୍ତୁ ଏଠି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଏଠିକି ଆସିଲେ ଭାଇମାନେ ଟିକେ ବି ଆପଣଙ୍କୁ ବୋରିଂ ବୋଲି ଗୋଟେ ଜିନିଷ ଲାଗିବନି। ଛୁଆ କତୁରୁ ବୁଢ଼ା ଯାଏ ଯିଏ ବି ତୁମେ ଆସିବ, ଏଠି ଟିକେ ବି ବୋରିଂ ଲୋକ ଗୋଟେ ଜିନିଷ ତୁମେ ଜାଣିପାରିବେନି। ସବୁଆଡ଼େ ଖୁସି ଖୁସି, ଆନନ୍ଦ, ମଜା। ଏକଲା ଯଦି ଭାଇ ଆସିବ ପୁରା ବୋର୍ ହେଇଯିବେ। ଲାଇଟ୍ର ପୁରା ଗଛ ହେଇଛି, ସନ୍ଧ୍ୟା ହେଲେ ଆପଣ ଦେଖିବେ ଏଥିରେ ଲାଇଟ୍ ଜଳିବ, ଜବରଦସ୍ତ ଦେଖାଯିବ। ଏବେ ରାତି ହେଲେ ଆପଣ ଦେଖିବେ ଏ ଯେଉଁ ପାହୁଚ ଦେଖାଯାଉଛି, ସେଠି ଲାଇଟ୍ ଜଳିବ, ପାଣି ସେଠୁ ଗଡ଼ୁଥାଏ, ପାଣି ଝରିବ ସେଠୁ। ପାର୍କର ବର୍ତ୍ତମାନ ମୁଁ ଏଣ୍ଡ ପଏଣ୍ଟରେ ଅଛି, ଏଇଠୁ ପାର୍କ ଶେଷ ହେଉଛି। ଦେଖିପାରୁଥିବେ ଏ ଯେଉଁ ପାଣି ଭିତରେ ପାଇପ୍ ଲାଇନ୍ ସବୁ ଯାଇଛି, ଏ ପାଇପ୍ ଲାଇନ୍ରେ ଲାଇଟ୍ ଫିଟିଂ ହେଇଛି, ତା ସହିତ ପାଣି ବି ଉପରକୁ ବାହାରିବ।
ଏଇ ଯେଉଁ ବକ୍ସ ଦେଖୁଛନ୍ତି ଗ୍ରୀନ୍ କଲର୍ ବକ୍ସ, ଏଇ ବକ୍ସ ଭିତରେ ବକ୍ସ ମାନେ ଫିଟିଂ ହେଇଛି, ମ୍ୟୁଜିକ୍ ସିଷ୍ଟମ୍ ଏଠି ଅଛି। ସନ୍ଧ୍ୟା ହେଲେ ବକ୍ସ ବାଜିବ, ବକ୍ସର ବାଜିଲା ସାଉଣ୍ଡ ଯେଉଁ ବାହାରିବ ସେ ସାଉଣ୍ଡରେ ସେ ରିଦିମ୍ରେ ସେଠି ମାନେ ଲାଇଟ୍ ବାହାରିବ ଆଉ ପାଣି ଉପରକୁ ଛାଟିବ। ଏପଟେ ଆପଣଙ୍କୁ ଶୌଚାଳୟର ବ୍ୟବସ୍ଥା ଅଛି। ଏଇ ଯେଉଁ ପାର୍କରେ ଏଣ୍ଡ ହେଲା, ଏଇ ଏଣ୍ଡର ଗୋଟେ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଶୌଚାଳୟର ସୁବିଧା ଅଛି। ଆଗରେ ବି ଆଉ ଗୋଟେ ଶୌଚାଳୟର ସୁବିଧା ଅଛି। କେତେ ସୁନ୍ଦର ଗଛ ଲତା ଏଠି ଲଗାଯାଇଛି ଦେଖନ୍ତୁ। ରୋଡ଼ର ଦୁଇ ସାଇଡ଼୍ରେ ଗଛ, ବିଶେଷ କରି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପ୍ରତ୍ୟେକ ଲତା ଜାତୀୟ ଗଛ ଲଗାଯାଇଛି, ଭିନ୍ନ ଭିନ୍ନ ପ୍ରକାରର ଲତା ଜାତୀୟ ଗଛ। ଦେଖୁଥିବେ ଆଉ ଗୋଟେ ଶୌଚାଳୟ ଅଛି ପୁରୁଷ ଓ ମହିଳାମାନଙ୍କ ପାଇଁ। ଏଠି ସେଇଠି ୟେଲୋ କଲର୍ ବିଲ୍ଡିଂ ଯେଉଁ ଅଛି ଦେଖୁଛନ୍ତି, ସେଇଠି ଥିଲି। ଏଇପଟେ ରାସ୍ତାରେ ଆସି ପ୍ରାୟ ଏଣ୍ଡିଂ ପଏଣ୍ଟରେ ପହଞ୍ଚିଗଲୁଣି। ଏଇଠି ହିଁ କୁସୁମାର ଏଣ୍ଡିଂ ହେଉଛି। ଚାରିକଡ଼ ବୁଲି ମୁଁ ଆପଣଙ୍କୁ ଦେଖାଉଛି। କୁସୁମାରେ ବହୁତ ଶାନ୍ତ ପରିବେଶ ଆଉ ଏଠିକାର କାରୁକାର୍ଯ୍ୟ ବହୁତ ସୁନ୍ଦର। କହିତେ ଗଲେ ପ୍ରାକୃତିକ ଗାର୍ଡେନ ଭଳିଆ ହେଇଛି, ସବୁଜ ସୁନ୍ଦର ଚାରିଆଡ଼େ। ଏଠିକାର ପରିବେଶ ଆକର୍ଷଣମୟ। ଭିତରକୁ ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ଥିଲେ ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଇଥାନ୍ତି। ଚତୁର୍ବାସ ବୋଲି ତାର ଦେଖେଇ ଦେଉଛି ଦେଖନ୍ତୁ।